स्वाधीनता दिवस ପାଇଁ 5ଟା ରାତିରୁ ଉଠିକି ଫୁଲ ତୋଳିବା ଆଉ 8-10 ଦିନ ଆଗରୁ ଭାଷଣ ଘୋଷିବା ଏବେ ଆଉ ସେ ସବୁ ଖୁସି ନାହିଁ। ସ୍କୁଲ ସରିଲା ପରେ ଯାଉଥିଲି ମୁଁ ଟ୍ୟୁସନ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କର ସିଏ ଫନି ଲୋସନ। ଥମ୍ବନେଲରେ ଯେମିତି ପଢିଲେ ସେ ସବୁ ଖୁସି ଆଉ ନାହିଁ ସେମିତି କିଛି ଆପଣଙ୍କର ପୁରୁଣା ସ୍ମୃତିକୁ ମନେ ପକାଇ ଦେବା ପାଇଁ ଏଇଟା ମୋର ଗୋଟେ ଚେଷ୍ଟା। ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନଟିକୁ ଟର୍ନ କରି ଦବାଇ ଦିଅନ୍ତୁ ଯେମିତିକି ମୁଁ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କର ପିଲାଦିନ ବିଷୟରେ ଟିକେ ବି କିଛି ମନେ ପଡ଼ିଲା ତ ଆପଣଙ୍କର ସେ ସମୟର କିଛି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ହଉ ବେଶୀ ହେଇଗଲା, ଆଉ କିଛି କହିବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସେତେବେଳେ ଯେଉଁ ଏକ୍ସାଇଟମେଣ୍ଟ ଥିଲା ସେଇଟା ଏବେ ଆଉ ପିଲାମାନଙ୍କ ଭିତରେ ନାହିଁ। ସେତେବେଳେ ଆମେ ବୁଝୁନଥିଲୁ ଯେ ଆଜିର ଏ ସ୍ୱାଧୀନତା ଦିବସ ଆମେ ପାଳନ କରିବା ପାଇଁ ହଜାର ହଜାର ମହାପୁରୁଷ ଆମ ପାଇଁ ଶହୀଦ ହେଇଯାଇଛନ୍ତି। ତାଙ୍କର ସେହି ବଳିଦାନ ବଳରେ ଯେ ଆମେ ଛାତି ଫୁଲେଇକି କହିପାରୁଛନ୍ତି ଯେ ଆମେ ଗୋଟେ ସ୍ୱାଧୀନ ଭାରତର ସନ୍ତାନ। ସେ ଦିନ ମାନଙ୍କରେ ମିଳୁଥିବା ବୁନ୍ଦି ଲଡୁ ଓ ସେଉରେ ମଧ୍ୟ ଆମମାନଙ୍କର ବହୁତ ଆଗ୍ରହ ଥିଲା। କିନ୍ତୁ ଏବେକାର ପିଲାମାନେ ତ କହୁଛନ୍ତି ସ୍କୁଲରେ ଯେତେ ସବୁ ଦେଲେ ସବୁ 10 ଟଙ୍କା ବି ହବନି। କୋଉ ସ୍କୁଲରେ କେମିତି ପାଳନ କରାଯାଏ ମୁଁ ଜାଣିନି, କିନ୍ତୁ ମୁଁ ମୋର ପିଲାଦିନର କଥା ଆପଣଙ୍କ ସହିତ ସେୟାର କରୁଛି। କେତେ ଜଣ କହିବେ ଏଇଟା ଆମ ସ୍କୁଲରେ ତ ଏମିତି ହଉନଥିଲା, କିନ୍ତୁ ଆମ ସ୍କୁଲରେ ଯାହା ହଉଥିଲା ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ଯେଉଁ ସ୍କୁଲରେ ପଢୁଥିଲି ସେଇଠି ଏନସିସି ସ୍କାଉଟ କି ରେଡ୍ କ୍ରସ୍ କିଛି ବି ନଥିଲା, କିନ୍ତୁ 15 ଅଗଷ୍ଟ ଆଉ 26 ଜାନୁଆରୀର 8-10 ଦିନ ଆଗରୁ ଷ୍ଟାର୍ଟ ହେଇଯିବ କେମିତି ଲାଇନରେ ଛିଡ଼ା ହେବ। ଯିଏ ସବୁଠୁ ଗେଡ଼ା ହେଇଥିବ ସିଏ ଆଗରେ ଛିଡ଼ା ହେବ, ତାଠୁ ଟିକେ ଯିଏ ଉଚ୍ଚ ହେଇଥିବ ତା ପଛରେ ଛିଡ଼ା ହେବ, ଏମିତି ପଛକୁ ପଛକୁ ହେଇକିରି ଲାଇନରେ ପୁରା ଛିଡ଼ା ହେବେ। ସେ ଯେଉଁ ଲାଇନ୍ ହେବ ଗୋଟେ ସାଇଡ୍ ପୁଅ ପିଲା ଥିବେ, ଗୋଟେ ସାଇଡ୍ ଝିଅ ପିଲା, ଏମିତି 2ଟା ଲାଇନ୍ ହେଇଥିବ। ଆମ ସ୍କୁଲରେ ସେତେବେଳେ 3 ଜଣ ମହାପୁରୁଷ ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଫଟୋକୁ ଧରି 3 ଜଣ ପିଲା ସେ ଯେଉଁ 2 ଲାଇନ୍ ହେଇଥିବ ତାର ଆଗରେ ଛିଡ଼ା ହେବେ। ସେଇଟାରେ ପୁଣି ପିଲାମାନଙ୍କ ଭିତରେ ଝଗଡ଼ା, ଇଏ କହୁଥିବ ମୁଁ ଫଟୋ ଧରିବି, ସିଏ କହୁଥିବ ମୁଁ ଫଟୋ ଧରିବି। ଶେଷରେ ସାର୍ ଆସିଯିବେ। ସେତେବେଳେ ସାରଙ୍କର ଯିଏ ଟିକେ ଆଦର୍ଶ ଛାତ୍ର କି ଛାତ୍ରୀ ଥିବ ସାର୍ କହିବେ ଫଟୋ ଇଏ ଧରିବ, ତ ଫାଇନାଲ। ଏହା ତ ଥିଲା ଗୋଟେ କଥା। ଆଉ ଗୋଟେ କଥା ରହିଲା ସ୍ଲୋଗାନ ଦେବା। ଏ ସ୍ଲୋଗାନ ଦେବା ପାଇଁ ବି ପିଲାମାନଙ୍କ ଭିତରେ ପୁଣି ଥରେ ଆରମ୍ଭ ହେବ ଝଗଡ଼ା। ଇଏ କହିବ ମୁଁ ଭଲ ପାର୍ଟି କରି ସ୍ଲୋଗାନ ଦେଇପାରି, ସିଏ କହିବ ନାଇଁ ମୁଁ ତୋଠୁ ଭଲ ସ୍ଲୋଗାନ ଦେଇପାରି। ତ ସେ ଭିତରେ ପିଲାମାନଙ୍କ ଭିତରେ ଷ୍ଟାର୍ଟ ହେଇଯିବ ଝଗଡ଼ା। ମୋର ମନେ ଅଛି ଆମ ସ୍କୁଲରେ 8-9 ଜଣ ପିଲା ସ୍ଲୋଗାନ ଦେବେ, ସେଇଟା ବି 3ଟା ପୁରା ଫେଜ୍ରେ। ଯେଉଁ ଫଟୋ ଧରିକିରି ପିଲାମାନେ ଛିଡ଼ା ହେଇଥିବେ ତାଙ୍କଠୁ ଟିକେ ଛାଡ଼ିକିରି 3 ଜଣ ଛିଡ଼ା ହେବେ, ତାପରେ ମଝିରେ 3 ଜଣ ଛିଡ଼ା ହେବେ, ଆଉ ଲାଷ୍ଟରେ 2-3 ଜଣ ଛିଡ଼ା ହେବେ। ମାନେ ଫାଷ୍ଟ ପିଲା 3 ଜଣ ପ୍ରଥମେ ସ୍ଲୋଗାନ ଦେବେ, ତାପରେ ସେମାନେ ରହିବେ, ମଝିରେ ଯିଏ ରହିଥିବ ସେମାନେ ସ୍ଲୋଗାନ ଦେବେ, ତାପରେ ଲାଷ୍ଟରେ ଯିଏ ରହିଥିବ ସେମାନେ ସ୍ଲୋଗାନ ଦେବେ। ପୁଣି ଥରେ ଆଉ ଥରେ ଫାଷ୍ଟ ଯିଏ ଥିବ ସିଏ ସ୍ଲୋଗାନ ଦେବ। ଆଉ 2-3ଟା ପିଲା ଗୋଟେ ଦେଶାତ୍ମକ ବୋଧକ ଗୀତ ଗାଇବେ, ଆଉ ସବୁ ପିଲା ସେମାନଙ୍କୁ ଶୁଣି ପାଳି ଧରିକି ଗାଇବେ। ଏ ତ ଗଲା ଫିଲ୍ଡ କଥା। ଟିକେ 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 ମେନ୍ କଥା ତ ରହିଗଲା 15 ଅଗଷ୍ଟ କଥା ଆସିବ। ପୁଣି ପିଟି ସାରଙ୍କର କଥା ଟିକେ ନ କହିଲେ ପୁରା ଅଧୁରା ଅଧୁରା ଲାଗିବ। ସେ 8-10 ଦିନ ପିଟି ସାର୍ ଗୋଟେ ପୁରା ବ୍ଲାକ୍ କମାଣ୍ଡରଠୁ ବଳକା ହେଇଯିବେ। ସାବଧାନ, ବିଶ୍ରାମ, ବାୟୋମୋଡ, ଡାୟମୋଡ ଏସବୁ ପୁରା ଶିଖେଇ ଦେବେ। ସେଇଟା ବି ପୁଣି କେତେ ଡିଗ୍ରୀ। ଆଉ ଗୋଟେ ରହିଲା ଭାଷଣ ଘୋଷିବା। ସେ ଟାଇମରେ ପାଠ ପଢ଼ା ଛାଡ଼ିକି ଚାଲିବ ଭାଷଣ ଘୋଷା। କିଏ କୋଉ ଟାଇପର କହିପାରିବ। ଆମ ସ୍କୁଲକୁ ଅଧିକାଂଶ କୋଉ ସଭାପତି ଯାଇନଥିବେ, କିନ୍ତୁ ପିଲାମାନେ ଏମିତି ଏ ପ୍ରକାରରେ ଭାଷଣଟାକୁ ଘୋଷିଥିବେ ଯେ ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏତିକି ସମସ୍ତେ କହିବାଟା କହିଦେବେ, କିନ୍ତୁ ଦେଖିବେ ନାହିଁ ଯେ ସଭାପତି ଆସିଛନ୍ତି କି ନାହିଁ। ଭାଷଣ ସରିବ, ତାପରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। 15 ଅଗଷ୍ଟରେ କୋଉ ଗୀତରେ ଡ୍ୟାନ୍ସ ହଉ କି ନ ହଉ, କିନ୍ତୁ ମେରେ ଦେଶ ରଙ୍ଗିଲା ଏ ଗୀତରେ ତ ଡ୍ୟାନ୍ସ ହେବାଟା ହବ। ସେଇଟା ପୁଣି 2-3ଟା ଗ୍ରୁପ, ଗୋଟେ ସିନିୟର ଥିବେ, ଗୋଟେ ମିଡ଼ିୟମ, ଗୋଟେ ଜୁନିୟର, ଏମିତି 2-3ଟା ଗ୍ରୁପରେ ସେ ଗୋଟେ ଗୀତ ମେରେ ଦେଶ ରଙ୍ଗିଲା, ସେଟା ପୁଣି ଗୋଟେ ପତାକା ଉଡ଼େଇ ଉଡ଼େଇ। ସାଂସ୍କୃତିକ କାର୍ଯ୍ୟକ୍ରମ ସରିବ, ତାପରେ ଆରମ୍ଭ ହେବ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ସେତେବେଳେ ପୁରସ୍କାର ଏତେ ଏକ୍ସପେନ୍ସିଭର ଦିଆଯାଉନଥିଲା। ଆଉ ଆମ ସାର୍ ବି ଜାଣିଥିଲେ ଏ ଯେଉଁ କପ୍, ଛୋଟ ଛୋଟ କପ୍ ଯାକ ଦେଇଦେଲେ ଏ ଯାକ କିଛି କାମକୁ ନାହିଁ, ସେ ନେଲେ ଘରେ ବି କିଛି କାମକୁ ଆସିବନି, କି ଚା ଟିକେ ବି ପିଇ ହବନି।
खाली नेले गोटे लाइन करिकी रखिदेवा कथा। घरे जदि किए अतिथि आसिले बेले सेमाने देखिए हाँ तुम पिला एते प्राइज पाइछि एतिकी आगे देखिया कथा आउ किछि भी काम नै। से हम स्कूल रे प्राय टाइम गोटे एजुकेशनल रिलेटेड किछि जिंस दिया जाए जमती किछि तुम पढ़ापढ़ी कला बेले से जिनसटा किछि यूजफुल हो पारथो। किंतु जहाँ भी हो ए छोट छोट जिनस रे भी बहुत खुशी लागुला। सब काम भितर पळे आस्थियो 14 अगस्त राति रे पूरा प्लान हो जाइथियो किए केतेटार उठिबो आ फुल तोली केतेटार जिबा ए सब जिनस प्लान हो जाइथियो। 15 अगस्त पाहांदियार सांग माने किए का घर को जाई डाकिथियो कि उठलान ना नाय बोली। पर्टिकुलरली मोर 15 अगस्त आ 26 जनवरी रे प्राय नुआ यूनिफॉर्म हेथियो। आपण माने भी जानथिबे से समय रे नुआ ड्रेस गोटे अणाले केते खुशी लागुथियो। सेटा यूनिफॉर्म हो ना काई आपण मानक पिला दिन आ स्वाधीनता दिवस केमिति कटिछि मु जाननी। आपणक स्कूल रे को नियम रे पालन करा जाउथला मु सेटा भी जाननी। किंतु आम स्कूल रे केमिति पालन करा जाउथला सेटा मु आपणक सहित किछि शेयर करछि। जदि आपण भी चाहउछन्ती आपणक समय रे केमिति पालन करथिले स्वाधीनता दिवस तो कमेंट रे निश्चित जणाई पारिबे। जहाँ भी हो ए 15 अगस्त स्वाधीनता दिवस आम पे एक ऐतिहासिक दिन। आमे जो ए खुशी रे दिवस को पालन करछन्ती ए दिवस को आनिबा पे हमर हजार हजार महापुरुष अनेक संघर्ष करथिबारु आमे आज दिनटी पालन करि पारछो। एकतार बळ जोगु आम देश स्वाधीन होई पारथिला। लक्ष लक्ष परिवार को नहीं आम देश गठित। आम परिवार जदि आम एकतार बंधन रे बांधी होई रहि परिबा तो आम देश मध्ये गोटे बंधन रे बांधी होई रहि परिबो। ताहाले हमकु किए हरै परिबो नै। सर पुणी से गोटे कथा कहया चाहूची दुनिया रे जे जहा करि परथो आपण करि न परंती किंतु आपण जहा करि परथो दुनिया रे किए करि परियो नै। एती समय गोटे वीडियो रे बहुत थोर करेंट गला किंतु मु आपण सहित एती शेयर करिया चाहूतिली तो गोटे 5-7 घंटा पर्यंत मु वेट करिके वीडियोटी करछि। दया करी वीडियोटी टिके लाइक शेयर और सब्सक्राइब कर दियंतु। एबे भी पुणी वर्षा पळे आसिलानी आउ एबे भी करेंट पळेओ मु आउ किछि आपण सहित शेयर करि पारुनी। आउरी अनेक प्लान थिला वीडियोटी आउ टिके आपण पय इंटरेस्टिंग करिया पे किंतु एबे आउ किछि करि पार नै। तुमको मो तरफ स्वाधीनता दिवस रो हार्दिक अभिनंदन। टिके रो तोर कौन है स्वाधीनता दिवस विषय गोटे वीडियो कल गोटे त्रिरंगा ना कि गालरे गोटे त्रिरंगा चिन्ह कल तू कह हिसाब रे कौन गोटे फ्लैग टे धरले आगे सेटा गोटे स्वाधीनता दिवस रिलेटेड किछि वीडियो सेमिति किछि नै। तू जो से त्रिरंगा कथा कहलु से त्रिरंगाटा हम हृदय रे उड़ीबार अछि ता पय सम्मान हम ए हृदय रे थिबार अछि। जय हिंद जय भारत।